ହେଲା ନା ଏଇଟା ଧର ଏଠି ଧର सेलो टेप आनी तो लगे देना ହେଲା ହେଲା ଦେଖ ଝିଅ ସେଲୋ ଟେପ୍ ସେଇ ବାଲା ତାକୁ ପଡେଇ ସେଲୋ ଟେପ୍ ଆଣି ଲଗେଇ ଦିଅ ମୁକୁଟରେ। एटा कहीं पकोउ ଆରେ ବଡି ଆସି ବଡ କରଲା तो काम करते से शेरवानी टा पुणी लिंदो କି ପୁରା ବଣ୍ଠି କରୁଛି ଭଲ ଭାବରେ। ଆମେ ତ ହୁଳ ହୁଳି ପକେଇବାକୁ କହୁଛ ଆସ ମତେ ଏଟା ପକେଇଲେ ଟିକେ ଏମିତି ଟିକେ ଭିଡିଓରେ କରିହବନି। ମତେ ତ ମାର ବଣ୍ଟି ଆଣ ସକାଳେ ହେଲେ ଫୁଙ୍କି ଦିଅ ବଗ ବଗ ସମୟ ପୂଜା କରୁଛୁ ମାନେ ତତେ ଆସୁନି ବଢିଆ ସମସ୍ତେ ବନ୍ଦେଇବ ନାଇଁ ସମସ୍ତେ ଆକୁ ବନ୍ଦେଇବ ଆଗ ବନ୍ଦେଇଦବ ତ କୋଉଠି ଖେଳିବ ହଁ ଆଗ ବନ୍ଦେଇ ଆମେ ମିକିଆ ଗେମ୍ ଟା ଆଜି ହବ। 3 ଜଣ ତ ହେଇଗଲା ଆଉ 4 ଜଣ ପାଇଁ ଖଣ୍ଡିଆ ଯାଅ ଯାଅ ସେପଟକୁ ଯା ରୁମ୍ ପଳେଇ ରୁ ଆକୁ ଦିଅ ତାକୁ ଦିଅ ତ ହଁ ଚଶମାଟା କାହିଁକି हिंदी से दरकार ଘଣ୍ଟିଟା ଦେଲ ଘଣ୍ଟି କଣ ଘଣ୍ଟି ଦରକାର ନାହିଁ ଘଣ୍ଟି କି ବାଡେଇ ଘଣ୍ଟି ହାତ ପକେଇଛୁ ନା ମତେ ଆସେ ମୁଁ ଚାହୁଁନି କରି ସବୁ ଦେ ତୁ ତଳେ ପକେଇ ଦେ ତୁ ତଳେ ପକା तळे पका हुए ହଁ ଛାଡ଼ି ଦିଅ ତୁ ଗୋଟେ କି ନେ ସେ ଗୋଟେ ହଁ ନଉ ସେ ଗୋଟେ କି ନଉ ମୁଁ ଥରେ ଦେଇଦେବି ଏଇଟା ଛାଡ଼ି ଦିଅ ପୁଅ ଗୋଟେ କ'ଣ ଧରେ ଦେଇକି ସେ ତାର ଭାରି ବ୍ୟସ୍ତ ହେଇଗଲେ ଆଜିକାଲି ମୋବାଇଲ କିଣିଲା ତାପରେ ଆଉ ଜଣ ଗୋଟେ ଗୋଟେ ଧରିବେ ନା କ'ଣ 5 ହଁ ତୁ ପକା 5 ହେଲା ନା ଏଟା ହଁ ନାଇଁ ଚାରି ହେଇଗଲା ସିଏ ପକେଇ ସାରିଲେ 5 ହବ हां ମୁଁ ପକେଇବୁ ସିଏ ପକେଇ ସାରିଲେ 5 ମୁଁ ସେଇଆ ପଳେଇବ ଆଣିଛି ଧମୁଟେକି ସେ ଛଡେଇବ ଧା ଭଲ ବି ଛଡେଇ ପାରିବନି ହାତ ଲୁଜ କରନା ଏ ତା ନଖ ଭାଙ୍ଗି ଯିବ ତା ନଖ ସେଇ ଆଙ୍ଗୁଠିଟାରେ କର ଏଥିରେ ନଖ ନାହିଁ ସେଇଟାରେ କର ସେ ଦିଏ ଛଡେଇ ଦେ ବନାଲା ଶୀଘ୍ର ଖୋଲି ଦେ ଖୋଲି ଦେ ଖୋଲି ଦେ ତୁ ଦ ଖୋଲି ଦାও ନା ସେଟା ଦ मोर अवन तो जानती हो खोली दे साधा खोली दे नहीं खोल दे ଶାଶୁମା ଆଗରୁ खोली दे ମୁଁ ଏତେ ହେଲା ବାଁ ହାତରେ କ'ଣ ବେଟା ଆଣ ହାତରେ ଭାଙ୍ଗୁଆଟା अच्छा अच्छा हम लेफ्ट ना सही ହେଇଗଲା ब्रश भी लेफ्ट हैंड रे करछि आगु लेफ्ट के କଉଡ଼ି ଖେଳ ସମ୍ପୂର୍ଣ୍ଣ ହେଲା ହେଇଗଲା ଆଉ କ'ଣ ଅଛି ଚାପ୍ଟର କ୍ଲୋଜ କଳସ ଦି ଜଣ ମୁଣ୍ଡିଆ ମାରି ଉଠ ଆଜିର କାର୍ଯ୍ୟ ସମାପ୍ତ କଳସ ମାନେ ମାର ମଞ୍ଜିଆ और तो सेपड़े हम जे एपड़ के मुदु ସେ ହାତ ଖେଳ କେମିତି ହବ ଯୋଉ ପଟେ ବି ଚଳିବ ବାସ୍ ଜିନ୍ଦାବାଦ ଆମର ଏବେ କଉଡ଼ି ଖେଳ ପରେ ଚାଲିଛି ତାସ ପାଟି ପୁରା ବସି ପଡ଼ିଛନ୍ତି ନଣନ୍ଦ ଭାଉଜ ଦିଅର ବର ପକେଇଥିଲ କାଟ ତୁମ ଚିତ୍ତ ମୋ ଚିତ୍ତ ଏକ ହଉ ବୋଲି ଦି ଜଣ ଯାକଙ୍କୁ ଛାଡ଼ି ଦେଇଛନ୍ତି ଯୋଡ଼ି କରିକି ଆଉ
ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗରେ କଉଡ଼ି ଖେଳ ସହିତ। ଏଇଟା ତ ମୋ ଜାଣିବାରେ ପ୍ରଥମ ଥର ମୁଁ ଦେଖିଲି କି ବାହାଘରର 4 ଦିନ ତକ କଉଡ଼ି ଖେଳ ହୁଏ ବୋଲି। ତ ଏଇଟା ଡେ 2ର କଉଡ଼ି ଖେଳ ଥିଲା। ଆଉ ଗୋଟେ ବ୍ଲଗରେ ମୁଁ ଡେ 3ର କଉଡ଼ି ଖେଳ ଆଣିଦେବି ଆପଣମାନଙ୍କ ପାଖକୁ। ରହିଲି। ଜୟ ଜଗନ୍ନାଥ।